ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଠିକ୍ ଠାକ୍ ଅଛି, କିନ୍ତୁ ବେଶୀ ଭଲରେ ନାହିଁ। ମନଟା ଆଜି ଭାରି ଦୁଃଖ ଅଛି, ମନ ଭଲ ଲାଗୁନି। ତ ଆପଣମାନଙ୍କ ସହିତ ସେୟାର କରିବି କ'ଣ ପାଇଁ ଆଜି ମନଟା ବିଲକୁଲ ବି ବିଷାଦଗ୍ରସ୍ତ ହୋଇପଡ଼ିଛି। ଆଉ ଝିଲିମିଲି ବ୍ଲଗ୍ସରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଯଦି ଆମ ବ୍ଲଗ୍ରେ ନୂଆ ଅଛନ୍ତି ତ ବ୍ଲଗ୍ଟି ସବସ୍କ୍ରାଇବ୍ କରିଦେବେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଲାଇକ୍ ବଟନ୍ଟି ବି ପ୍ରେସ୍ କରିଦେବେ ଯଦି ବ୍ଲଗ୍ଟି ଭଲ ଲାଗେ, ଆଉ କମେଣ୍ଟ ବି ଦେବେ। ଯଦି କମେଣ୍ଟ ଦେବାକୁ ଆପଣମାନଙ୍କୁ ଇଚ୍ଛା ହୁଏ ତ ନିଶ୍ଚୟ କମେଣ୍ଟ ଦେବେ, ଅଲୱେଜ୍ welcome. କିଛି ସଜେସନ୍ସ ଦେଲେ କମେଣ୍ଟ ଥ୍ରୁରେ ନିଶ୍ଚୟ ଦେଇପାରିବେ ଆପଣ। ତ ଆଜି ତ ବଡ଼ ଓଷା। ବଡ଼ ଓଷା ଆପଣମାନେ କେମିତି କ'ଣ ସେଲିବ୍ରେସନ୍ କଲେ? ପ୍ରଭୁ ମହାଦେବଙ୍କ କୃପାରୁ ସମସ୍ତଙ୍କ ଜୀବନ ସୁସ୍ଥ ହଉ ରହୁ, ସମସ୍ତେ ଦୀର୍ଘାୟୁ ହୁଅନ୍ତୁ, ଖୁସିରେ ରୁହନ୍ତୁ। ଆଉ ବହୁତ ଜାଗାରେ ଆଜି କରୁଛନ୍ତି ବଡ଼ ଓଷା, ଆଜି ସଣ୍ଡେ। ଆଉ କିଛି ଜାଗାରେ କାଲି ବି କରୁଛନ୍ତି ସଣ୍ଡେ, ମଣ୍ଡେରେ ବି ବହୁତ ଲୋକ ବି କରୁଛନ୍ତି। ମୁଁ ତ ବେଶୀ କିଛି କରେନି, କିନ୍ତୁ ମୁଁ ଆଜି କରିପାରିନି। ମୁଁ କାଲି ହିଁ ଟିକେ ଯେଉଁ ମୋର ଯାହା ବି ପୂଜା ପାଠ ବା ଟିକେ ମନ୍ଦିର ଦର୍ଶନ ଯାହା ଯେମିତି ମୁଁ ଟିକେ ପାଳନ କରେ, ମୁଁ କାଲି କରିବି ବୋଲି ଭାବିଲି। କାରଣ ଆଜି ସଣ୍ଡେରେ ତ ଏମାନେ ହଜବ୍ୟାଣ୍ଡ ଆଉ ଶ୍ରିୟା ଘରେ ଅଛନ୍ତି, ତ ତେଣୁ ଯାହା ହେଲେ ବି ଟିକେ ଏମିତି ତ ରୋଷେଇବାସ ଇଏ ସିଏ ଲାଗି ରହେ। ତ ସେମାନେ ବି ଏମିତି ପୂଜା ପର୍ବ ବହୁତ ଦିନ ହେଲାଣି ହେଲାଣି, ଟିକେ ତାଙ୍କ ଉପରେ ବି ଖାଦ୍ୟ ପାନୀୟରେ ରେଷ୍ଟ୍ରିକ୍ସନ୍ କରିଦେଲା ବେଳକୁ ସେମାନେ ବି ଟିକେ ବିଗିଡ଼ି ଯାଉଛନ୍ତି, ମାନୁଛନ୍ତି ନିଶ୍ଚୟ। ତ ଚାଲନ୍ତୁ, ଠିକ୍ ଅଛି, କେଉଁ ଦିନ ବି ଯଦି 2 ଦିନ ହେଉଛି, ଗୋଟେ ଦିନ ଯେଉଁଟା ବି କରିଦେଲେ ବି ହେବ ଭାବିକି ମୁଁ ଭାବିଲି। ଆଉ ଆପଣମାନଙ୍କ ଘରେ, କେଉଁମାନଙ୍କ ଘରେ ଏମିତି ହୁଏ ପୂଜା ପର୍ବ ବା କୌଣସି ଜିନିଷ ଆପଣ ରିଚୁଆଲ୍ସକୁ ଫଲୋ କରିବାକୁ କୁହନ୍ତି, ଆଉ ଟିକେ ହଜବ୍ୟାଣ୍ଡ ଆଉ ଛୁଆମାନେ ଟିକେ ତାକୁ ବିରୋଧ କରନ୍ତି, ଟିକେ କେଁ କେଁ ହୁଅନ୍ତି, ପୁଣି ପରେ ମାନିଯାଆନ୍ତି? ଏମିତି କିଛି ଲୋକଙ୍କ ଘରେ ନିଶ୍ଚୟ ହେଉଥିବ ବୋଲି ମୁଁ ଭାବୁଛି। କାହା କାହା ଘରେ ହେଉଛି? ଆଉ ଯେଉଁ କାଲିର ବ୍ଲଗ୍ଟିରେ ଆମେ ଯେମିତି ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣ ବିଷୟରେ ଆମେ ଇଏ କଲେ, ସେମିତି କାଲି ବ୍ଲଗ୍ଟିକୁ ଆପଣମାନେ ଦେଖିଲେ, ଦେଖିବେ ଯଦି ଦେଖିନାହାନ୍ତି। ଆଉ ତାହେଲେ ଆପଣମାନଙ୍କର ବଡ଼ ଓଷା ତ ଧବଳେଶ୍ୱରଙ୍କ ପାଖରେ ବହୁତ ଭଲରେ ମନାଯାଏ। କେବେ ଭଗବାନଙ୍କ କୃପା ହେଇନି ଯାଇକରି ଦର୍ଶନ କରିବାରେ। ଦିନେ ଆଶା କରୁଛି ନିଶ୍ଚୟ ଯିବି, ଆଉ ବଡ଼ ଓଷା ଦିନ ମୁଁ ଧବଳେଶ୍ୱରଙ୍କ ପାଖରେ ଦର୍ଶନ କରିବି ବୋଲି ଆଶା ରଖିଛି। ଦିନେ ସେ କୃପା କରିବେ ଭଗବାନ। ଆଉ ଚାଲନ୍ତୁ, ଆଜି ମୋ ମନ ଦୁଃଖ। ହଁ, କ'ଣ ପାଇଁ ଆଜି ମନଟା ବହୁତ ଦୁଃଖ, ମୁଁ ଏଇଟା ଜଷ୍ଟ ଆପଣମାନଙ୍କୁ ସେୟାର କରିବି। ଜଷ୍ଟ ଟିକେ ୱେଟ୍ କରନ୍ତୁ, ମୁଁ କହୁଛି ଆପଣମାନଙ୍କୁ କ'ଣ ପାଇଁ ଆଜି ମନଟା ମୋର ଭାରି ଦୁଃଖ। ଆଉ ମୁଁ ଯେମିତି କହିଲି କି ହେଇ ବାଲକୋନିରେ ବସିଛି, ମୋତେ ଟିକେ ଭଲ ନ ଲାଗିଲେ ମୁଁ ଏମିତି ଟିକେ ବାଲକୋନିରେ ଆସିକି ବସିକି ମାଇଣ୍ଡଟା ଟିକେ ମୋର ଫ୍ରେଶ୍ କରିଦିଏ। ଆଉ ମୁଁ ହସିକି କହୁଛି ବୋଲି ଭାବିବେନି, କିନ୍ତୁ ବହୁତ ରିଏଲି ମନଟା ଆଜି ଭଲ ଲାଗୁନି। ଶ୍ରିୟାର ମନ ବହୁତ ଦୁଃଖ। ଶ୍ରିୟା ତ ଆଜି ପୁରା କାନ୍ଦି କାନ୍ଦି ଘର ଫଟେଇ ଦେଇଛି। ଆଉ ସେଇ କାରଣଟା ପଛରେ ରହିଛି ଶ୍ରିୟାର ଚୁଟି କଟା। ଶ୍ରିୟାର ଆଜି ଏଇ ଯେଉଁ ଚୁଟିଟା କଟା ହେଇଯାଇଛି, ସେଥିପାଇଁ ଶ୍ରିୟାର ମନ ବହୁତ ଦୁଃଖ। ମୋତେ ବି ତ ଦୁଃଖ ଲାଗୁଛି। ଯିଏ ଚୁଟି ଟିକେ ରଖିଥାଏ, ତାର କାଟିଦେଲେ କ'ଣ ତାକୁ କଷ୍ଟ ଲାଗେନି? ସେମିତି ମୋତେ ବି ଟିକେ। ଅବଶ୍ୟ ଚୁଟି ଗୁଡ଼ାକ ଝଡ଼ୁଥିଲା ବହୁତ, କାଟିବାକୁ ତ ଭାବିଥିଲି, ବଟ୍ ଏମିତି ସଣ୍ଡେ ରହେ ଆଉ ସଣ୍ଡେରେ ତାର ବର୍ଥ ଡେ, ତ ମୁଁ କାଟିବାକୁ ଇଏ କରେନି। ହଜବେଣ୍ଡ ବହୁତ ଦିନର ଲଗେଇଥିଲେ ଚୁଟି କାଟିବା, ଚୁଟି କାଟିବା, ଆଉ ଆଜି ତାର ନେଇକି ଫାଇନାଲି ଚୁଟିଟା କଟେଇଦେଲେ। ତ ମୁଁ ଟିକେ ବଡ଼ ଓଷା ଆଜି ବୋଲି ଆଉ ତା ଚୁଟିଟା କାହିଁକି କଟେଇଲ ବୋଲି ଭାବିକିରି ମୁଁ ବି ଟିକେ ବ୍ୟସ୍ତ ହୋଇପଡ଼ିଲି। ତ ମୋତେ ବି ବିଲକୁଲ ଭଲ ଲାଗିଲାନି। ମୁଁ ଯାଉ ଯାଉ ତାଙ୍କର ଚୁଟି କଟା ସରିଲାଣି। ଆଗ ତ ସେ ହେୟାର ୱାଶ୍ କରିକି କରିଥାନ୍ତା କି ନାହିଁ? ମୁଁ ଭାବିଲି ସେ ହେୟାର ୱାଶ୍ କରୁଥିବ, ତାକୁ କହିଲେ ଆଗ ତୁ କରୁଥା, ମୁଁ ଯାଉଛି ବୋଲି। ସେ ଯେ ଆଗ ସେ ପାର୍ଲର ବାଲା ବହୁତ ଚାଲାକ ନା, ସେ ଭାବିଲା ଯଦି ୟାର ହେୟାର କଟ୍ କରିବାର ଅଛି, ତା ବାବା କହିଦେଇ ଆସିଥିଲେ ଟିକେ ସର୍ଟ କରିଦେବୁ। ସେ ଭାବିଲା ସର୍ଟ କରିବି ମତଲବ କାହିଁକି ଆଉ ବେଶୀ ସାମ୍ପୁ ସାରିବି କି ଇଏ ସାରିବି, ଏତେ ଲଙ୍ଗ୍ ହେୟାରକୁ କରିକି ମୁଁ କାହିଁ ତକଲିଫ ନେବି? ଯଦି ସର୍ଟ କରିବାର ଅଛି, ସେ ତାର ଆଗ ଚୁନ୍ଦେଇ ଦେଇକି କାଟି ଦେଇଛି ଏଇଭଳିଆ। ଦେଖନ୍ତୁ। ରିଏଲି ପାଥେଟିକ୍ ଲାଗୁଛି ନା? ଚାଲନ୍ତୁ, ହେଇ ତ ସାରିଲାଣି, ଆଉ କ'ଣ କରିବା? ଶ୍ରିୟା ବି ଆଜି କାନ୍ଦି କାନ୍ଦି ଫଟେଇଛି। ଯଦି ହୁଏ ପସିବୁଲ୍, ମୁଁ ଭିଡ଼ିଓରେ ଦେଖେଇବି ସେ କେମିତି କାନ୍ଦି ଗଡ଼ୁଥିଲା। କାରଣ ସିଏ ତ ବେଳେବେଳେ ମନା କରେ, ନା ମମି ଦେଖାନି, କିଏ କାଳେ କ'ଣ ଭାବିବେ, ହସିବେ ବୋଲି। ତ ଏମିତି ଦେଖନ୍ତୁ, ଆଜି ଏଇଟା ଗୋଟେ କାଟି ଦେଇକି ଚୁଟି ସିଏ ଆକ୍ଚୁଆଲି, ହଁ, ୟା ପଛରେ ଗୋଟେ ବଡ଼ ରିଜନ୍ ଥିଲା ଯେ, ଆଉ ଗୋଟେ କାରଣ ଥିଲା। ସେ ରଖିଥିଲା ଆକ୍ଚୁଆଲି ଚୁଟିଟା ଯେ ମୋର ତ ଲମ୍ବା ଚୁଟି ଅଛି। ଆମେ ବି ତାକୁ କହିଥିଲୁ ଯେ ଆମର ପ୍ଲାନିଂସ୍ ଥିଲା ଯେ ସିଏ ଭାବିଥିଲା ଯେ ତାର ହେୟାର, ଲଙ୍ଗ୍ ହେୟାରକୁ ସେ ଟିକେ ଏମିତି ଡୋନେଟ୍ କରିଦେବ। କାଟିବ ଯେଉଁ, ତାକୁ ଏମିତି ଗୋଟେ କାଟିକିରି ୱେଷ୍ଟ କରିଦେବା ଅପେକ୍ଷା ତାକୁ ଗୋଟେ ଡୋନେଟ୍ କରିଦେଲେ, ଯେମିତି ଆଜିକାଲି ସବୁ ଗର୍ଲସ ମାନେ ଲଙ୍ଗ୍ ହେୟାର ଆମର ଡୋନେଟ୍ କରୁଛନ୍ତି, ସେ ଭାବିଥିଲା ସେମିତି ଆକ୍ଚୁଆଲି ଡୋନେଟ୍ କରିବ ବୋଲି। ତ ସିଏ ଯେଉଁ ଏମିତି କାଟିଦେଲା ନା, ଇଏ ଡୋନେସନ୍ ବି ହେଇପାରିବ ନା ତାର କିଛି, ମାନେ ଏମିତିରେ ଗୋଟେ ଭଲ ଦିନରେ ବି ଚୁଟିଟା କାଟିକି ହେଇଗଲା। ଏଥିପାଇଁ ମୁଁ ମୋର ମନଟା ଆଦୌ ଭଲ ଲାଗୁନି। ଆଉ ଆପଣମାନେ କ'ଣ ଫିଲ୍ କରୁଛନ୍ତି, ନିଶ୍ଚୟ କହିବେ, କମେଣ୍ଟଟିଏ ଦେବେ ଯେ ଏଇଟା ଏମିତି କରିକି ଭୁଲ ହେଲା କି ଠିକ୍ ହେଲା। ବଡ଼ ଓଷାରେ କାହିଁକି କାଟା ହେଲା ବୋଲି ମୋର ବି ରାଗ ବହୁତ ହେଇଯାଇଥିଲା। ମୁଁ ବି ଆଉ କ'ଣ କରିପାରିବି? ଯାହା ତ ହେଇଗଲାଣି ହେଇଗଲାଣି। ଚାଲନ୍ତୁ, ଆଗକୁ ବ୍ଲଗ୍ ଦେଖୁଥାନ୍ତୁ। ସେ ଟିକେ ଓଭର ଥିଙ୍କିଂ କରିଦେଲା ନାଇଁ, ଓଭର କନସିୟସ୍। ଏବେ ଦେଖନ୍ତୁ, ଶ୍ରିୟା ଆଉ ମୁଁ ଆସିଛୁ ଗୋଟେ ଏମିତି ଛୋଟ ଗୋଟେ ଟିଫିନ୍ ଷ୍ଟଲ୍। ଯେମିତି ଟିଫିନ୍ ଏମିତି ଛୋଟ ମୋଟ ମିଳେ ସବୁ, ଏଠି ବି ସେମିତି ସମୋସା, କଚୋଡ଼ି, ଆଳୁ ଚପ୍ ମିଳେ ନା, ସମୋସା କଚୋଡ଼ି ମିଳେ। ଶ୍ରିୟା, ତୋର କ'ଣ ଫେଭରିଟ୍? ତୁ ନେଲୁ ମୋମୋ। ଶ୍ରିୟା ଆଜି ନେଲା ମୋମୋ, ଜଲେବି ତାର ଫେଭରିଟ୍। ଆଉ ଦେଖନ୍ତୁ, ଏଠି କେତେ ଲୋକ ସବୁ ଯେଉଁ ଏମାନେ ରୁହନ୍ତି, ବୁଦ୍ଧିଷ୍ଟ ମଙ୍କ୍ସ କୁହନ୍ତି ଏମାନଙ୍କୁ, ଖାଉଛନ୍ତି। ବହୁତ ବଢ଼ିଆ ହେଇଛି ଦୋକାନଟା, ବହୁତ ଟେଷ୍ଟି ଲାଗେ ଏଇଠିକାର। ସେଇଥିପାଇଁ ଆମେ ଏଇଠିକି ଆସିଲୁ ନେବା ପାଇଁ। ଆମକୁ ଭଲ ଲାଗେ ଏଠିକାର ଟେଷ୍ଟ। ଫ୍ରେଣ୍ଡସ୍, ଯେମିତିକି ଦେଖେଇଥିଲି, ଶ୍ରିୟାର ଆଜି ଭାରି ମନ ଦୁଃଖ, ସେଥିପାଇଁ ମୋମୋ ନେଇକି ଆସିଥିଲା। ଦେଖନ୍ତୁ, ତାର ନୂଆ ଚୁଟି କଟ୍ ହେଇଗଲା ପରେ ଛୁଆଟି କେମିତି ଦେଖା ଦେଖିଦିଅ, ଦେଖିଦିଅ। ଏଇଟା ତାର ମନ ଖୁସି କରିବା ପାଇଁ ତାର ଫେଭରିଟ୍ ମୋମୋ ଆଉ ଜଲେବି ଖାଉଛି। ଆଉ ମାମା, ବେଶୀ ଛୋଟ କରା ହେଇନି ଚୁଟିଟା, ନହେଲେ ତ ପୁରା ହଙ୍ଗାମା କରିଦେଇଥାନ୍ତା ନାଇଁ କିଲୋ ଝିଅ? ଏତିକି କରାହେଇଛି। ଆଉ କ'ଣ କହିବୁ ତୁ ଶ୍ରିୟା? No comment. ତୁ ଦୁଃଖୀ ନା ଖୁସି? ନ୍ୟୁଟ୍ରାଲ। ଆଉ ଏତେ ସକାଳେ କ'ଣ ବି କାନ୍ଦୁଥିଲୁ? କାନ୍ଦିକି ଫଟେଇଲୁ ଘର। ଏମିତି ଅବଭିୟସଲି କିଏ ବି କାନ୍ଦିବ। ହଉ ହଉ, ଖାଇଦେ। ଆଉ ମନ କନେ, ଚୁଟି ପୁଣି ହେଇଯିବ। ଆଉ ଚୁଟି ତ ଏମିତି ପୁଣି 4 ମାସରେ ପୁଣି ହେଇଯିବ ଆଉ ନା କ'ଣ? ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଦେଖନ୍ତୁ, ସକାଳୁ ସକାଳୁ ସମସ୍ତେ ବିଜି ସବୁ। ଏଠି ଆମର ଆର୍ମିର ବହୁତ ଚାଲେ ସବୁ ରୋଡ଼ ଇଏ, କାରଣ ଜାଣିଛନ୍ତି ନା, ଚାଇନା ବର୍ଡ଼ରରେ ରହିଛି ଏଇଟା। ସ୍କୁଲ ମାନ ସବୁ ପିଲାମାନେ ବାହାରିଛନ୍ତି, ପ୍ୟାରେଣ୍ଟସ୍ ମାନେ ବି ବିଜି। ଗାର୍ବେଜ୍ ଗାଡ଼ି ବି ଛିଡ଼ା ହେଇଛି ଏଠି। ଏମିତି ଗାର୍ବେଜ୍ ଗାଡ଼ିରେ ହିଁ ଯାଏ ଆମର ଯେଉଁ ସବୁ ଗାର୍ବେଜ୍। ଏଠି ସେଠି ବିଲକୁଲ ବି ପକାଇ ପାରିବେନି। ମାନେ ଏଠି ସେଠି ଟିକେ ବି ଗାର୍ବେଜ୍ ଜରି ପକାଇଲେ ନା, ଆପଣଙ୍କୁ ସିଧା 1000, 5000 ଏମିତି ହେଇଯିବ। ଏଇ ଏଠି ସବୁ ପ୍ରପର୍ ଡିସିପ୍ଲିନ୍ ଟିକେ ଫଲୋ କରନ୍ତି ଯେମିତିକି, ତେଣୁ ସେଇଥିପାଇଁ ନିଟ୍ ଆଣ୍ଡ କ୍ଲିନ୍ ହିଁ ସବୁବେଳେ ଥାଏ। ଏଠି ସେଠି କିଛି କେହି ଥ୍ରୋ କରନ୍ତିନି। ଚାଲନ୍ତୁ, ୱାକ୍ କରିକି ଆସିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ତ ହେଇଯାଇଛି ସୋମବାର। ଆଜି ମୋର ଏଇଟା ସିମ୍ପଲ୍ ଲଞ୍ଚଟା ଅଛି, ବେଶୀ କିଛି ନାହିଁ। ଟିକେ ଏମିତି ଭେଜ୍ ବିରିୟାନୀ ବନେଇଦେଲି ଆଉ ନର୍ମାଲ୍ ଟିକେ ଏମିତି କର୍ଡ଼ ନେଇ ଆସିଲି। ବସ୍, ଏକୁଟିଆ, ଆଉ ବେଶୀ କିଛି ବନେଇବାକୁ ତ ଇଚ୍ଛା ଲାଗେନି। ଶ୍ରିୟା ବି ଏବେ ଆସିଯିବ ସ୍କୁଲରୁ। ଶ୍ରିୟାକୁ ବି ଏଇଟା ବହୁତ ପସନ୍ଦ। ଆଗରୁ ଥରେ ଦୁଇଥର ବି ୟାର ରେସିପି ବି ଦେଖେଇଥିଲି। ବହୁତ ଟେଷ୍ଟି ଲାଗେ, ଇଜି ଆଉ ଟେଷ୍ଟି, ହେଲ୍ଦି ବି। ତ ଭାବିଲି ଏଇଟା ବନେଇ ନେବି। ତ ଆଜିର ଏଇ ସିମ୍ପଲ୍ ଲଞ୍ଚଟି ମୋର। ବହୁତ ଜୋର ଭୋକ ଲାଗିଲାଣି, ଖାଇଦେବା ଷ୍ଟାର୍ଟ କରିଦେବା। ଚାଲନ୍ତୁ, ପୁଣି ଦେଖା ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଟିକେ କ'ଣ ଏମିତି ଯେଉଁ ଫ୍ଲିପକାର୍ଟରୁ ସବୁ ମଗେଇ ଦେଇଥିଲି, ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। କାରଣ ଫ୍ଲିପକାର୍ଟରେ ନା ଯେଉଁ ଗ୍ରୋସରୀ ଗୁଡ଼ାକ ବହୁତ ଚିପ୍ରେ ମିଳୁଛି, ମୋତେ ତ ଯାହା ଲାଗୁଛି, ଆଜ୍ କମ୍ପେୟାର ଟୁ ମାର୍କେଟ ରେଟ୍ରେ। ନର୍ମାଲି ଆମର ଏଠି ତ ଏମିତି ଯେଉଁ ଷ୍ଟୋର୍ ଗୁଡ଼ାକ ଅଛି, ବଡ଼ ବଡ଼ ମାର୍ଟ ଗୁଡ଼ାକ, ସେଥିରେ ଏତେ ଡିସକାଉଣ୍ଟ ମିଳେନି। ତ ଏଇ ତ ମୁଁ ସବୁବେଳେ ବହୁତ ଗୋଟେ ଗୋଟେ ମଗେଇଦିଏ। ଏଇଟା 22 ରୁପିଜ୍ର ଅଛି। ବହୁତ ଗୁଡ଼ାଏ ମୋର ଏଥିରେ ହୋଇଗଲାଣି। ଏଇଟା ବି ଅର୍ଗାନାଇଜ୍ କରିବାକୁ ଇଜି ହେଉଛି। ମୋତେ ବି 22 ରୁପିଜ୍ରେ ଠିକ୍ ହିଁ ଲାଗୁଛି। ଆଉ ଏ ଅଏଲ୍ ବି, ଏଥିରେ ବି ଆରାଉଣ୍ଡ 50 ରୁପିଜ୍ର, ସାଫୋଲା ଅଏଲ୍ରେ ବି 50 ରୁପିଜ୍ର ଅଫ୍ ରହୁଛି। ଆଉ ଏଥିରେ ବି ସେମିତି 20 ରୁପିଜ୍। ଇଏ ପରିକା ମୋତେ ମ୍ୟାଗି ମସଲା, ଏ ମ୍ୟାଜିକ୍ଟା ବହୁତ ଭଲ ଲାଗେ। ସେଟା ବହୁତ ସବୁଥିରେ ପକେଇଲେ ଭାରି ଟେଷ୍ଟି ଲାଗେ। ସେଟା ଗୋଟେ ମଗେଇ ଦେଇଥିଲି। ଆଉ ବ୍ରସ୍, ଏଟା ବି 50% ଏମିତି ପ୍ରାୟ ଅଫ୍ ରହୁଛି। ଆଉ ଟିକେ ଡେଟ୍ସ, ଆଗରୁ କିଛି ମୁଁ ଗ୍ରୋସରୀ ମଗେଇ ଦେଇଥିଲି। ତାପରେ ଏଇଟା ଆଉ ଗୋଟେ କିଛି ଜିନିଷ ଏମିତି ରହିଯାଇଥିଲା। ମୁଁ ଅଳ୍ପ ଅଳ୍ପ କରି ପ୍ରାୟ ଦୁଇ ତିନି ଥର ମଗାଏ, କାରଣ ନହେଲେ ଆଉ କିଛି ଯଦି ଦୁଇ ତିନି ଥର ମଗାଏ, ବାକି କିଛି ଏଇଠୁ ଲୋକାଲ୍ ମାର୍କେଟରୁ ବି ନେଇ ଆସେ। କାରଣ ବହୁତ ଗୁଡ଼େ ମଗେଇ ଦେଲେ ମୋତେ ବି ଏଗୁଡ଼ା ରଖା ରଖି କରିବାଟା ଟିକେ ବଡ଼ ପ୍ରୋବ୍ଲେମ୍ ଲାଗେ, ମୁଁ ପାରେ ନା। ତ ଏ ଗୋଟେ ଡେଟ୍ସ, ଏମିତି ଡେଟ୍ସଟା ବି ହେଲ୍ଥ ପାଇଁ ବହୁତ ଭଲ, ସମସ୍ତେ ଖାଇବା କଥା ଡେଲି 2-3 ପିସେସ୍। ଟିକେ କାଜୁ, କାଜୁ ନଟ୍ସ ତ 1 କେଜି ପାଖାପାଖି ସରିଯାଏ ୱାନ୍ ମନ୍ଥରେ। ସେଇଟା ସବୁଠୁ ବେଶୀ ଖର୍ଚ୍ଚ ହୁଏ। ଗାଇସ୍, ମୋ ହେୟାର ଦେଖନ୍ତୁ। ଶ୍ରିୟାର ବେଶୀ ଛୋଟ କରାହେଇନି। ବାକି ବେଶୀ ତ ଛୋଟ କରିଥିଲେ ସେ କାନ୍ଦିଥାନ୍ତା। 3 ଟୁ 4 ଇଞ୍ଚେସ୍ ଖଣ୍ଡେ ଏମିତି କରାହେଇଛି। ଆଉ ସେ ଯେମିତି ଦେଖିଲେ, କାଲି ତ କାନ୍ଦି କାନ୍ଦିକା ବଡ଼ ହାଲତ ଖରାପ କରିଦେଇଥିଲା। ଆଜିକି ଟିକେ ନିଜକୁ ବୁଝେଇ ଦେଇଛି। ଆଉ ଆଉ ଏଇଟା ତାର ପାସ୍ତା, ଏଇଟା ତ ଶ୍ରିୟାର ମଷ୍ଟ। ଶୁଖିଲା ଲଙ୍କା, ମୋତେ ଏଇଗୁଡ଼ାକ ପ୍ୟାକେଟ୍ରେ ହିଁ ଭଲ ଲାଗେ। ଆଉ ନହେଲେ ଅଲଗା ପ୍ୟାକେଟ୍ ଗୁଡ଼ାକ ବହୁତ ଶୀଘ୍ର ଏଠି ଫଙ୍ଗସ୍ ଲାଗିଯାଏ ନା। ଆଉ ଏମିତି ଟିକେ ଫୋର୍କସ୍, ନୁଡଲ୍ସ ବଗେରା, ଫ୍ରୁଟ୍ସ ଖାଇବା ପାଇଁ। ଆଉ ମସୁର ଡାଲ, ଏଇଟା ଶ୍ରିୟାର ଏବେ ବହୁତ ଫେଭରେଟ୍ ହେଇଯାଇଛି ମସୁର ଡାଲ। ଜେନେରାଲି ଆମ ଓଡ଼ିଶାରେ ମୁଁ ଯେତିକି ଜାଣିଛି, ମସୁର ଡାଲ ଏତେ ଖାଆନ୍ତିନି। ଅରହର ମାନେ ହରଡ଼ ଡାଲି କିମ୍ବା ମୁଗ ଡାଲିଟା ବେଶୀ ଖାଆନ୍ତି। ଆମେ ବି ଆଗରୁ ଖାଉଥିଲୁ। ଏଇଠି କିନ୍ତୁ ବହୁତ ମସୁର ଡାଲିଟାକୁ ପ୍ରିଫର୍ କରନ୍ତି। ତ ମସୁର ଡାଲିଟା ଆମେ କିନ୍ତୁ ଖାଇଲା ପରେ ଲାଗୁଛି ଯେ ପେଟ ଏତେ ଖରାପ ବି ହେଉନି, ଗ୍ୟାସ୍ ପ୍ରୋବ୍ଲେମ୍ ଯେଉଁ ହୁଏ ଜେନେରାଲି ହରଡ଼ ଡାଲିରେ। ଆଉ ଏଇଟା ବହୁତ ଟେଷ୍ଟି ବି ଲାଗୁଛି ମୋତେ, ସେଥିପାଇଁ ଏଇଟା ବହୁତ ଏବେ ମୁଁ ନେଇ ଆସୁଛି। ହାଲକା ରହୁଛି। ଆଉ ହରଡ଼ ଡାଲି ବି ଗୋଟେ ପ୍ୟାକେଟ୍ ନେଇ ଆସିଛି। ଗୋଟେ ପ୍ୟାକେଟ୍ ଅଛି, ଆଉ ଗୋଟେ ନେଇ ଆସିଛି। ଆଉ ଆଉ ଟିକେ ଏମିତି କେତେବେଳେ ପିଠା ପିଠା ଟିକେ ବନେଇବା ପାଇଁ ବିରି ଯେଉଁ ଗୋଟେ ପ୍ୟାକେଟ୍, ଉରଦ ଡାଲ ଯେଉଁଟା କହୁଛନ୍ତି। ଆଉ ଶ୍ରିୟାର ବହୁତ ପସନ୍ଦ, ଓଡ଼ିଆ ସବୁ ଓଡ଼ିଆଙ୍କର ପସନ୍ଦ ତ ଘୁଗୁନି ବା ଯେଉଁଟା ଚଣା ବା ଏଠି କହନ୍ତି ଛୋଲେ। ଏଇ ଛୋଟଟାକୁ ଏଠି ଛୋଲେ ହିଁ କୁହନ୍ତି। ଆମେ ବଡ଼ଟାକୁ ଛୋଲେ କୁହେ, ଏମାନେ କୁହନ୍ତି ଏଇ ଛୋଟଟାକୁ ବି ଛୋଲେ। ଆଉ ଗୋଟେ ଛୋଟ ଘିଅ। ଏତକ ସବୁ ଜିନିଷ ଆଣିଲା ପରେ ଏଇଟାକୁ 1 ରୁପିଜ୍ରେ ଏଇ ଘିଅଟା ମିଳିଛି। ଆଉ ଏଇଟା ବହୁତ ଲେକିନ୍ ବହୁତ ବଢ଼ିଆ ସ୍ମେଲ୍ ବି କରେ। 1 ରୁପିଜ୍, ହଁ, କେତେ ହଣ୍ଡ୍ରେଡ଼ର ହେଲେ, 1200 କି କେତେରେ ସେଇଟା ଏମିତି ମିଳେ ନା। ଆଉ ଟିକେ ତେଜପତ୍ତା ଏମିତି ପ୍ୟାକେଟ୍ରେ, ଏଗୁଡ଼ା ମୋତେ ଭଲ ଲାଗେ, ନିଟ୍ ଆଣ୍ଡ କ୍ଲିନ୍ ଥାଏ ନା। ଆମର ଦେଖନ୍ତୁ, ଭୁବନରେ ଗୋଟେ କେତେ ବଡ଼ ତେଜପତ୍ତା ଗଛ ଅଛି। ଗଲେ ଦେଖେଇବି ମୁଁ ଆପଣଙ୍କୁ। ବହୁତ ବଡ଼ ଗୋଟେ ତେଜପତ୍ତା ଗଛ ଅଛି, କିନ୍ତୁ ଏଠି ଆମକୁ କିଣିବାକୁ ପଡ଼ୁଛି। ତ ସବୁ ଜିନିଷ ତ ଆଉ ସେଠୁ ଆଣି ହେବନି, କିଛି ତ କିଣିବାକୁ ପଡ଼ିବ। ଯେଉଁଠି ରହିବା ସେଇ ଜାଗା ହିସାବରେ କରିବାକୁ ହିଁ ତ ପଡ଼ିବ। ତ ଚାଲନ୍ତୁ, ଏଇ ତ ସବୁ ଜିନିଷ ମୁଁ ମଗେଇଦେଲି। ଆପଣମାନେ ବି ଫ୍ଲିପକାର୍ଟରୁ ଗ୍ରୋସରୀ ଆଇଟମ୍ସ ମଗେଇ ପାରିବେ, ଚିପ୍ ରେଟ୍ରେ ମିଳିଯାଏ ଆଜ୍ କମ୍ପେୟାର ଟୁ ମାର୍କେଟ, ମୁଁ ଯାହା ଦେଖିଛି। ଆପଣ ଥରେ କିଣିକି ବି ଟ୍ରାଏ କରିପାରିବେ। ଆଗରୁ ତ ଥରେ ମଗେଇ ଦେଇଥିଲି, ଏଇଟା ପୁଣି ଟିକେ ମଗେଇ ଆସିଛି। ଆଉ କ'ଣ ଯଦି ଥିବ ପୁଣି ଟିକେ ମଗେଇ ଆସିବା, ନହେଲେ ଏଇଟା ଗୁଡ଼ାଏ ଜିନିଷ ହେଲେ ମୋତେ ରଖାଥୁଆ ବଡ଼ ପ୍ରୋବ୍ଲେମ୍ ହୁଏ। ତ ଚାଲନ୍ତୁ, ବ୍ଲଗ୍ ସହିତ ଯୋଡ଼ି ରୁହନ୍ତୁ। ହଁ, ମୁଁ ଆପଣଙ୍କୁ ଗୋଟେ ହେଲେ ଗୋଟେ ଶାଗ ଦେଖେଇବି, ଯେଉଁଟାକି ଓଡ଼ିଶାର ମିଳେନି। ମୁଁ ଯେତିକି ଜାଣିଛି ଓଡ଼ିଶାରେ ମିଳେନି, କିନ୍ତୁ ସିକିମ୍ର ସେଇଟା ସବୁଠୁ ଫେମସ୍ ଶାଗ। ସେଇଟା ତ ସମସ୍ତେ ଏଠି ବହୁତ ଭଲ ପାଆନ୍ତି। ଆମେ ବି ବହୁତ ପ୍ରାୟ 9 6 7 ଇୟର୍ସ ତକ ତ ସେ ଶାଗ କେବେ ଖାଇନଥିଲୁ, ଆମକୁ ଏତେ ଭଲ ଲାଗୁନଥିଲା। ଥରେ ଦୁଇ ଥର ଟେଷ୍ଟ କରିକି ଆଣୁନଥିଲୁ। ତାପରେ ଏବେ ଆମେ ଖାଉଛୁ, ଭଲ ଲାଗୁଛି। ଏମିତି ବି ଲିଫି ଭେଜିଟେବଲ୍ସଟା ତ ଭଲ ହିଁ ଲାଗେ। ସେଇ ଶାଗଟା ଆପଣଙ୍କୁ ବି ଦେଖେଇବି। ସିକିମର ଯେଉଁ ଖାସ୍ ଯେଉଁଟା ଶାଗଟା ଲୋକମାନେ ବହୁତ ଖାଆନ୍ତି, ସେଇଟା ଦେଖିବେ। ଆଉ ଓଡ଼ିଶାରେ ଏଇଟା କେଉଁଠି ଯଦି ମିଳେ, ଆପଣମାନେ ଦେଖୁଛନ୍ତି, ତାହେଲେ ମୋତେ ବି ସେୟାର କରିବେ, କମେଣ୍ଟରେ ଲେଖିବେ ଜରୁର ନା କ'ଣ କହୁଛନ୍ତି? ଚାଲନ୍ତୁ, ଶାଗଟା ୟା ପରେ ଦେଖିବା। ଆକୁ ଟିକେ ମତେ ରଖା ଶାଗ ଭଲ ଲାଗେନି, ବଟ୍ ଏଇ ପର୍ଟିକୁଲାର ଶାଗ ପାଇଁ ମୁଁ ଲାଷ୍ଟ ଟାଇମ୍, ମୋତେ ମନେ ଅଛି, ମୁଁ କେତେ କେତେ ମମିକୁ କହିଥିଲି, ଆଣ ଆଣ ଆଣ। ପୁଣି ଲାଷ୍ଟରେ ମୋତେ ବିଲକୁଲ ଭଲ ଲାଗିଲାନି। କୋଉଦିନ? ମୋର କାହିଁ ମନେ ନାହିଁ ଏ ହେଲେ କିସ୍ସାଟା। That's me. ଏଇଟା ୟାର hair ଯୋଉଦିନ cut ତୁ କେମିତି ହେଇଛି? ଖାଉଥିଲୁ ଶାଗ, ତାପରେ ଲାଷ୍ଟ ବାଇଟ୍ ତୁ ମୋତେ କହିଲୁ କେତେ କଷ୍ଟ କରିକି ଗୋଟେ ଖା। ତ ମୁଁ ଗୋଟେ ବାଇଟ୍ ଖାଇଲି ଆଉ ମୋତେ ଭଲ ଲାଗିଲା। ତ ତୁ କହିଲୁ, ଓକେ, ଆଣିବି ଆଣିବି ଆଣିବି। ତାପରେ ଏତେ ହେଇସାରିଲା ପରେ ମୋତେ ବିଲକୁଲ ଭଲ ଲାଗିଲାନି। ହଉ ତାହେଲେ। That's me. ହଉ ତାହେଲେ, ମୁଁ ଶାଗଟା ନେଇ ଆସିଛି, ଆପଣମାନଙ୍କୁ ଦେଖେଇଦେବି। ତ ତାହେଲେ ଦେଖୁଥାନ୍ତୁ, ବ୍ଲଗ୍ ସହିତ ଯୋଡ଼ି ରୁହନ୍ତୁ। ଲାଇକ୍, କମେଣ୍ଟ, ସେୟାର ବଟନ୍ ବି ଦବେଇ ଦେବେ ଯଦି ଭଲ ଲାଗେ ଆମର ବ୍ଲଗ୍ ଗୁଡ଼ିକ। ଏଇ ଶାଗଟା ମିଳେ କ'ଣ ଓଡ଼ିଶା? ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଶାଗଟା କଥା ମୁଁ କହୁଥିଲି। ଏଟାକୁ ଏଠି ରାଇ ଶାଗ କୁହନ୍ତି। ଏଟାକୁ ସେମିତି ନର୍ମାଲି ଆମେ ଯେମିତି ଫ୍ରାଏ କରେ ଶାଗ ଗୁଡ଼ାକୁ, ସେମିତି କରନ୍ତି। ଏଟା ଓଡ଼ିଶାରେ ମୁଁ ତ ଦେଖିନି, ଜାଣିନି। ଯଦି କେଉଁଠି ମିଳୁଥିବ ତାହେଲେ କହିବେ, କମେଣ୍ଟ ବକ୍ସରେ ଲେଖିବେ। ଆଉ ଏଇ ଶାଗଟା ଏଠିକାର ବହୁତ ଫେମସ୍ ଶାଗ ର କରିଦିଅନ୍ତି। ତ ରାଇସ୍ ସାଙ୍ଗରେ ଏମାନଙ୍କର ଶାଗଟାରେ ଏମିତି ସୁପ୍ ଟାଇପ୍ର ହେଇଗଲେ ବି ଏମାନେ ବହୁତ ପସନ୍ଦ କରନ୍ତି। ବହୁତ ନ୍ୟୁଟ୍ରିସିୟସ୍ ରହେ। ଆଉ ଚାଲନ୍ତୁ, ଏମିତି ବ୍ଲଗ୍ ସହିତ ଯୋଡ଼ି ରୁହନ୍ତୁ। ବ୍ଲଗ୍ ଗୁଡ଼ିକ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ କାଇଣ୍ଡଲି। ତ ଆଜି ପାଇଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା, ବେଶୀ ଲମ୍ବେଇବାନି। Bye bye, good night, love you all.